आज ହେଉଛି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାକୁ ଆମେମାନେ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ଦିନକୁ ଅକ୍ଷୟ ତୃତୀୟା ବୋଲି କହିଥାଉ। ଏହା ଏକ କୃଷିଭିତ୍ତିକ ପର୍ବ ରୂପେ ଲୋକମାନେ ପାଳନ କରିଥାନ୍ତି। ଏହାକୁ ଏକ ଲୋକମାନେ ଶୁଭ ଦିନ ବୋଲି ମାନନ୍ତି। ଏହି ଦିନ କୃଷକମାନେ ଚାଷ କାମ ଆରମ୍ଭ କରିଥାନ୍ତି। ଅକ୍ଷି ମୁଠି ନେଇ ଜମିରେ ଧାନ ବୁଣା କାମ କରିଥାନ୍ତି। ଏହି ଦିନ ବିଲରେ ମା ଲକ୍ଷ୍ମୀଙ୍କୁ ପୂଜା କରିଥାନ୍ତି। ଆମେ ଆସି ପହଞ୍ଚିଗଲୁ ମାଙ୍କ ମନ୍ଦିରରେ, କାରଣ ଆଜି ଅକ୍ଷୟ ତୃତୀୟାରେ ପୂଜା ଚାଲିଥିଲା। ବହୁତ ଭିଡ଼ ବି ଥିଲା। ମାଙ୍କ ମନ୍ଦିରରେ ପ୍ରସାଦ ସେବନର ବ୍ୟବସ୍ଥା ହେଇଥିଲା। ଆମେ ପ୍ରସାଦ ଖାଇଲୁ। ସେଠି ପଣା ଦେଉଥିଲେ, ଆମେ ପଣା ପିଇଲୁ। ବହୁତ ବଢ଼ିଆ ଲାଗିଲା। ମନ୍ଦିର ଭିତରେ ବହୁତ ସଜାସଜି ହେଇଥିଲା। ମୁଁ ମନ୍ଦିର ଭିତରକୁ ଯାଇ ମାଙ୍କୁ ଦର୍ଶନ କଲି। ମୁଁ ଗଲି ମାଙ୍କ ମନ୍ଦିରକୁ ଲାଗିକରି ରହିଥିବା ଆଉ ଏକ ମନ୍ଦିରକୁ। ମା ମନ୍ଦିର ଆଗରେ ବହୁତ ସଜାସଜି ହେଇଥିଲା। ମା ମନ୍ଦିର ଆଗରେ ନାମ କୀର୍ତ୍ତନର ଆୟୋଜନ କରାଯାଇଥିଲା। ସେଠି ଦେଖିଲି ୱାଟରଫୁଲ୍ ଥିଲା, ବହୁତ ଖୁସି ଲାଗିଲା। ଧନ ବି ଖୁସି ହେଇଗଲା। ୱାଟରଫୁଲ୍ ପାଖକୁ ଥିଲା ଗୋଟେ ଫୁଲ ବଗିଚା, ବହୁତ ସୁନ୍ଦର ଲାଗୁଥିଲା। ତା ପାଖକୁ ଥିଲା ଗୋଟେ ଷ୍ଟାଚୁ ଭଳି ପଥର। ମୁଁ ଜାଣିପାରିଲିନି କି ପଥର। ଆପଣ ଯଦି ଜାଣିଛନ୍ତି କମେଣ୍ଟ କରି କହିବେ। ସେଠୁ ଆସିଲି ସେଠି ଲାଗିଥିବା ଗୋଟେ କୁଲର ପାଖକୁ। ଧନ ପବନ ଖାଇ ବହୁତ ଖୁସି ହେଇଗଲା। ଆମେ ଫାଇନାଲି ବାହାରିଲୁ ଘରକୁ। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲି।